ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଥିବେ, ଏହି ଆବାସ ଯୋଜନାରେ କେଉଁ କେଉଁ ରାଜ୍ୟକୁ 9,68,000 ଘର ମଞ୍ଜୁରୀ କରାଯାଉଛି। ତେବେ କେବେ ସୁଦ୍ଧା ୱାର୍କ ପ୍ରସ୍ତୁତ ହେବ, ଆସନ୍ତୁ ଜାଣିନେବା ଏହି ପୁରା ଭିଡ଼ିଓରେ। ତେବେ ରାଜ୍ୟର ମୋଟ 9,68,000 ଘର ମଞ୍ଜୁର ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବେ ଫନି ପାଇଁ 14ଟି ଜିଲ୍ଲାକୁ ନେଇ 1,41,000 ଘର ମଞ୍ଜୁରୀ ହୋଇଛି। ତେବେ ନିଯୁକ୍ତି ଅଧିକାରୀଙ୍କୁ ଘର ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ନିଆଯାଇଥିବା କହିଛି ପଞ୍ଚାୟତିରାଜ ବିଭାଗ। ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ସେକ୍ସନ୍ ହୋଇସାରିଛି ଘର। ଏଥିପାଇଁ ସରକାର ତରଫରୁ ସେକ୍ସନ୍ ଲିଷ୍ଟ ବି ଜାରି ହୋଇଛି। ତେବେ ସବୁଠାରୁ ବଡ଼ ମୁତାବକ ଆମନ୍ତ୍ର ଲୋକ ପ୍ରଶ୍ନ, କେବେ ସୁଦ୍ଧା ୱାର୍କରଙ୍କ ଆକାଉଣ୍ଟକୁ ଟଙ୍କା? ତେବେ ମିଳୁଥିବା ସୂଚନା ମୁତାବକ ଓଡ଼ିଶା ବ୍ୟତୀତ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଘର ମଧ୍ୟ ସେକ୍ସନ୍ ହୋଇସାରିଲାଣି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ, ଅର୍ଥାତ୍ ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ହେବାକୁ ଯାଉଛି। କାହିଁକିନା ଘର ସେକ୍ସନ୍ ହୋଇସାରିଛି, ତେବେ ପ୍ରସ୍ତୁତ ହେବାକୁ